ପୁଣି ରକ୍ତରଞ୍ଜିତ ହେଲା ସୁଳିଆ ପୀଠ, ପଡିଲା ଶତାଧିକ ପଶୁ ବଳି। ବଲାଙ୍ଗୀର ଜିଲ୍ଲା ଭଳି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସିଲଟିମୁଣ୍ଡା ଗ୍ରାମ ନିକଟରେ ଥିବା ପଡିଆରେ ଆଜି ଅନୁଷ୍ଠିତ ହୋଇଛି ସୁଳିଆ ଯାତ୍ରା। ଏଠାରେ ଆଜକୁ ପ୍ରାୟ 30 ବର୍ଷ ହେବ ହେଉଛି ଏହି ଯାତ୍ରା। ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନଙ୍କ ପାରମ୍ପରିକ ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ସୁଳିଆ ପୀଠରେ ଗୁହାରି କଲେ ମାନସିକ ପୂରଣ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ଶ୍ରଦ୍ଧାଳୁ ମାନସିକଧାରୀ ଏହି ପୀଠରେ ଯାଚିଥିବା ପୋଢ, ବୋଦା, କୁକୁଡ଼ା ଆଦି ସାଙ୍ଗରେ ନେଇ ଆସିଥାନ୍ତି। ଚଳିତ ବର୍ଷ କରୋନା କଟକଣା ସାଙ୍ଗକୁ ଝରି ବର୍ଷା ଫଳରେ ବହୁ କମ୍ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଲୋକଙ୍କ ସମାଗମ ତା ସାଙ୍ଗକୁ ମନୋରଞ୍ଜନ ପାଇଁ ବହୁ ଦୋକାନ ଲାଗିଥାଏ, କିନ୍ତୁ ଦୋକାନୀମାନଙ୍କୁ ଚଳିତ ବର୍ଷ ନିରାଶ ହେବାକୁ ପଡ଼ିଛି। ପୂର୍ବ ବର୍ଷ ଭଳି ଏଥର ବ୍ୟବସାୟ ହୋଇନଥିବା ଜଣାଯାଇଛି। ପ୍ରଶାସନ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଳାଉଥିବା ବେଳେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଆଗରେ ଏଠାରେ ସରକାରଙ୍କ ପ୍ରୟାସ ଫେଲ ମାରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଏଇଟା ଦୀର୍ଘ 27 ବର୍ଷ ହେଲାନ ପୂଜାଟା ଏଇଟା ହେଇଚାଲିଛି ଯାହା ହଉ ବୁଢ଼ାମାନେ ଥିଲେ ବୁଢ଼ାମାନଙ୍କର ଅଙ୍ଗଲୁ, ତାପରେ ପିଲାମାନେ ଏଇଟା ବଦଳି କରି ଚାଲିଛି ଆମର ପରମ୍ପରା ନୀତିନିୟମ। ଏଇଟା ସୋମବାର ଦିନ ନିଶି ହେସି ଆଉ ସୋମବାର ଦିନ ରାତି 7 ବଜେ ନିଶି ହେବା। ମଙ୍ଗଳବାର ଦିନ ଏଇଟା ଯାତ୍ରା ହେଉଛି, ଯାତ୍ରା ଆଜି ରାତି 7 ବଜେ ତ ସରାମ। ଏଥର ପୂଜାଟା ତ ଆଜ୍ଞା ଠିକ୍ ପରିଚାଳନା ହେଉଥିଲା, ଏଇଟା ଏଇ ଆମ କମ୍ୟୁନିଟି ଲାଗି ଟିକେ ବି ଏଇଟା ଲୋକ ଟିକେ ବି ପାତଲା ହେଇଥିଲେ। ଏଇଟା ଦେବେଖାନି ବର୍ଷା 2.5 ବଜେରୁ ହେଇଗଲା ଦୀର୍ଘ 27 ବର୍ଷ ହେଲାନ, ଏନ୍ତା କେବେ ବର୍ଷା ତର୍ଷା ନି ହେଇଛି ତାଲି ମା କର ତୁଫାନ ଏସବୁ ତ ହନୁ ଝଡ଼ ତୋଫାନ ଟିକେ ହେଇଗଲା, ସେଥିର୍ଲାଗି ଲୋକ ଟିକେ କମିଗଲେ ବୋଲନ୍ତି।